ফেৰাই দিয়ক মো বহুকু ফেৰাই দিয়ক এমিতি কহি বাহুনি বাহুনি হৈ কান্দুছন্তি পৰিবাৰ লোকে এবং চৰকাৰকু পুৰ মৃত শৰীৰ সমেত বহুৰ চিকিৎসা পাই ওড়িশা আনিবাকু গুহাৰি কৰিছন্তি বালেশ্বৰ জিলা বাহানাগা ব্লক বাজিপুৰ গ্ৰামৰ প্ৰভাকৰ ঘড়েঙ্ক একমাত্ৰ পুৱ কৈলাশ চন্দ্ৰ ঘড়ে 2011 মসিহাৰে ছত্তীশগড় বিএছএফ 193 বাটালিয়নৰ ছত্তীশগড় ৰায়পুৰ ভিলেই অঞ্চলৰে নিয়োজিত থিলে তেবে গত 18 তারিখে দেহ খারাপ হয়েছিল এবং করোনায় আক্রান্ত হয়ে চিকিৎসিত হয়েছিল হলে গত 25 তারিখে কৈলাশঙ্কর মৃত্যু খবর পৌঁছিছিল তেবে করোনায় তাঁর মৃত্যু হয়েছিল স্পষ্ট হয়েছে এবং বহু প্রাচী প্রভা মধ্যে করোনায় আক্রান্ত হয়ে মেডিকাল চিকিৎসিত হয়েছেন যাহাকে শুনে পরিবার লোকে দুঃখে ভাঙি পড়ছেন তবু আনিয়া পাই আমি চাইছিলাম যে বালেশ্বর আনিকে আমি রাখি ওড়িশার যে কোন জায়গা ট্রিটমেন্ট করু সে ট্রিটমেন্ট ঠিক হউনি যদি ট্রিটমেন্ট ঠিক হউ তো তার গোটে জীবন চলিগলা কেমিতি ତାଙ୍କ ପାଖକୁ ଛାଡ଼ୁନାହାନ୍ତି ଏହା କରୁନାହାନ୍ତି ଆମର ବାଲେଶ୍ୱର ଓଡ଼ିଶାର ଯେଉଁଭଳିଆ ଟ୍ରିଟମେଣ୍ଟ ହେଉଛି ସେ ଟ୍ରିଟମେଣ୍ଟ ଆମେ ସେଠି ପାଇନି ନ ପାଇଥିଲେ ଏମିତି ଚାଲି ଯାଇଥାନ୍ତା କାହିଁକି ଜଣଟା ଭିତରେ ସେତେବେଳେ ବାଲେଶ୍ୱର ତା ଭିଣେଇ ପାଖକୁ ଫୋନ୍ ଆସିଥିଲା ଆମେ ଟ୍ରାଏ କରୁଛୁ ସକାଳପୁରୁ ଟ୍ରାଏ କରୁଛୁ ଯେ ପିଲା କେମିତି ଅଛି ତାର ଦେହ କେମିତି ଅଛି ବାରମ୍ବାର ଟ୍ରାଏ କଲା ପରେ ସିଏ ଆମକୁ ଫୋନ୍ ଉଠାଉନାହାନ୍ତି ଲାଷ୍ଟରୁ କମାଣ୍ଡାଣ୍ଟ ଜଣେ ଉଠିକି କହିଲେ ଆପଣଙ୍କୁ କ'ଣ ଜଣା ନାହିଁ ଆମେ କହିଲେ ନା କିଛି ଜାଣିନି କହିଲେ ଏମିତି କୈଳାସ ଘଡ଼େଇ ପରିବାରର ଏକମାତ୍ର ପୁଅକୁ ହରାଇ ପରିବାର ଲୋକଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଏବଂ ଚିକିତ୍ସାଧୀନ ଥିବା ବୋହୂକୁ ଓଡ଼ିଶା ଫେରାଇ ଆଣିବା ସହିତ ବାଲେଶ୍ୱର ଜ୍ୟୋତି କୋଭିଡ୍ ମେଡିକାଲରେ ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି ବୁଢ଼ା ବୁଢ଼ୀ କେମିତି ବଞ୍ଚିବେ ଥଇତାନ ହେବେ ତା ଘର ବି ନାହିଁ ଏ ଯେଉଁ ସରକାର ସହାୟତା ମିଳେ ଇନ୍ଦିରା ଆବାସ ବି ପାଇନାହିଁ ସେ କି ଭତ୍ତା ବି ପାଇପାରିବନି କାହିଁକି ଯେହେତୁ ତା ପୁଅ ସରକାରୀ ଚାକିରି କରିଥିଲା ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଏ ଘର ପାଇଁ ଇଏ ପରିବାର ପାଇଁ ଯେମିତି ସହାୟତା ଟିକେ ନଜର କରନ୍ତୁ ଦିଅନ୍ତୁ ତ ହେଲେ ସୁବିଧା ହୁଅନ୍ତା ଏଠି ଯଦି ଟ୍ରିଟମେଣ୍ଟ ହୁଅନ୍ତା ପାଖରେ ଦେଖିପାରନ୍ତେ ଇଏ କରନ୍ତେ ଏତେ ଦୂର ଯିବା ପାଇଁ ତ ଏ କୋଭିଡ୍-19 ପରିବା ପାଇଁ ଯାଇପାରୁନି କି ଆସିପାରୁନି ସରକାରଙ୍କୁ ନିବେଦନ ତାଙ୍କର ଗୋଟିଏ ମାତ୍ର ପୁଅ ଥିଲେ ସେ ତ ଚାଲିଗଲେ ମୋର ଏତିକି ନିବେଦନ ଏ ବାପା ମାଆ କେମିତି ରକ୍ଷଣାବେକ୍ଷଣ ହେବେ ସେଇଟା ସରକାରଙ୍କ ପାଖକୁ ନିବେଦନ ତେବେ ନିଜର ଏକମାତ୍ର ପୁଅର ଶେଷ ଦର୍ଶନ ହେବ କି ନାହିଁ ତାହାକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ବୋହୂର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ପରିବାର ଲୋକେ ଚିନ୍ତାରେ ବାଲେଶ୍ୱର ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍